ଶ୍ରାବଣ ମାସ ଚାଲିଛି ଆଉ ଆଜି ରୋଷେଇ ହେବ ବିନା ପିଆଜ ରସୁଣରେ ଏକଦମ ଟେଷ୍ଟି ଆଉ ଦେଶୀ ଷ୍ଟାଇଲର ଆଳୁ ପୋଟଳ ତରକାରୀ। ହେଲେ ଏ ତରକାରୀର ଅସଲି ମଜା ହେଉଛି ଏ ସ୍ପେଶାଲ ମସଲା, ଯାହା ଆପଣ ଯେକୌଣସି ତରକାରୀ କିମ୍ବା ଭଜାରେ ବ୍ୟବହାର କରିପାରିବେ। ଆପଣମାନେ ପୋଟଳରେ ଅନେକ ରେସିପି ବନେଇଥିବେ, ଥରେ ଏହି ଉପାୟରେ ଆଳୁ ପୋଟଳ ବନେଇକି ଦେଖନ୍ତୁ। ପିଆଜ ନାହିଁ କି ରସୁଣ ନାହିଁ, କିନ୍ତୁ ଟେଷ୍ଟରେ ଜବରଦସ୍ତ। ତେବେ ଚାଲନ୍ତୁ ଡେରି ନ କରି ଆଜିର ଟେଷ୍ଟ ରେସିପିଟି ଷ୍ଟାର୍ଟ କରିବା। ୱେଲକମ୍ ଟୁ ରୋଷେଇରୁ ରାସ୍ତା। ମୁଁ ଏଠି ପୋଟଳକୁ ସଫା କରି ଏଇଭଳି କାଟି ନେଇଛି। ଆଳୁର ଚୋପା କାଢ଼ି ତାକୁ ଏଭଳି ମିଡ଼ିୟମ ସାଇଜରେ କାଟି ପାଣିରେ ଡିପ୍ କରିକି ରଖିଛି। ମୁଁ ଏଠି ଚଣା ଡାଲିକୁ ପ୍ରେସର କୁକରରେ ଗୋଟେ ସିଟି ଦେଇ ସିଝେଇ ଦେଇଛି। ଯଦି ଆପଣ ଚାହିଁବେ ରାତିରୁ ମଧ୍ୟ ଚଣା ଡାଲିକୁ ବତୁରେଇକି ରଖିପାରିବେ, ଯାହାଫଳରେ ଚଣା ଡାଲିକି ନ ସିଝେଇକି କୁକ୍ କରିପାରିବେ। ମୁଁ ଏଠି ମସଲା ପେଷ୍ଟ ପାଇଁ 2ଟା ଟମାଟୋ, 4ଟା ଶୁଖିଲା ଲାଲ ମରିଚ ଆଉ 1.5 ଇଞ୍ଚର ଅଦାକୁ ଗ୍ରାଇଣ୍ଡିଙ୍ଗ କରି ଏଇଭଳି ପେଷ୍ଟ କରିଦେଇଛି। ଏବେ ସ୍ପେଶାଲ ମସଲା ପାଇଁ ମୁଁ ଏଇସବୁ ଡ୍ରାଇ ସ୍ପାଇସେସକୁ ନେଇଛି। ଏଇସବୁର ମେଜରମେଣ୍ଟ ଆପଣମାନେ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଆଉ ହଁ, ଆମକୁ ଏ ରେସିପିରେ ଅଲଗାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ୍ କରିବାକୁ ପଡ଼ିବନି। ଥରେ ଏ ମସଲା ବନେଇଦେଲେ ଆପଣ ୟାକୁ ଗୋଟେ ମାସ ଯାଏଁ ଷ୍ଟୋର ମଧ୍ୟ କରିକି ରଖିପାରିବେ ଆଉ ବିନା ପିଆଜ ରସୁଣ ବାଲା ରେସିପିରେ ୟୁଜ୍ କରିପାରିବେ। ଏବେ ଏସବୁକୁ ଲୋ ଫ୍ଲେମ୍ରେ ହାଲକା ରୋଷ୍ଟ କରିଦେବା। ତାପରେ ଏସବୁକୁ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମିକ୍ସିଂ ବାଉଲରେ ଆଡ୍ କରିବା ଆଉ ମସଲା ପାଉଡର ତିଆରି କରିନେବା। ଥରେ ଏମିତି ମସଲା ତିଆରି କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ମାର୍କେଟରେ ମିଳୁଥିବା ମସଲାଠୁ ବି ଅଧିକ ଭଲ ଲାଗିବ। ଏବେ ଗୋଟେ କଡ଼େଇରେ ତେଲ ଆଡ୍ କରିବା। ତେଲ ଗରମ ହେଇସାରିଲା ପରେ ପୋଟଳକୁ ଫ୍ରାଏ କରିନେବା। ମୁଁ ଏଠି ପୋଟଳକୁ ଡିପ୍ ଫ୍ରାଏ କରିନେଇଛି। ଯଦି ଆପଣ ଚାହିଁବେ ଡିପ୍ ଫ୍ରାଏ ବଦଳରେ ଅଳ୍ପ ତେଲ ଦେଇ ପୋଟଳକୁ ଭାଜି ପାରିବେ। ଦେଖନ୍ତୁ, ପୋଟଳ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଏସବୁକୁ ଗୋଟିଏ ପ୍ଲେଟକୁ କାଢ଼ି ନେବା। ମୁଁ ଏଠି ପୋଟଳକୁ ପତଳା ପତଳା କରି କାଟିଛି। ଯଦି ଆପଣ ଚାହିଁବେ ମିଡ଼ିୟମ ସାଇଜରେ ମଧ୍ୟ ପୋଟଳକୁ କାଟିପାରିବେ। ଏବେ ଆଳୁକୁ ମଧ୍ୟ ଆଡ୍ କରିନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଆଳୁଟି ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆଳୁକୁ ଗୋଟିଏ ପ୍ଲେଟକୁ କାଢ଼ି ନେବା। এই ରେସିପିର ସବୁ ଇନଗ୍ରିଡିଏଣ୍ଟ ଲିଷ୍ଟ ଆପଣମାନେ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଯେହେତୁ ମୁଁ ତେଲ ଏକାଥରକରେ ପକେଇଥିଲି, ସେଇଥିପାଇଁ ଆଉ ତେଲ ଆଡ୍ କରିନି। ଏବେ ଜିରା, ହଳଦୀ ପାଉଡର, ରେଡ୍ ଚିଲି ପାଉଡର ଆଡ୍ କରି ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ଗ୍ରେଭିର କଲର ବହୁତ ବଢ଼ିଆ ଆସିବ। ଏବେ ଟମାଟୋ ପେଷ୍ଟକୁ ଆଡ୍ କରି ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଦେଖିବେ ଗ୍ରେଭିର ବହୁତ ବଢ଼ିଆ କଲର ଆସିସାରିଛି। ଏବେ ଏଥିରେ ବନେଇଥିବା ମସଲା ପାଉଡରକୁ ଆଡ୍ କରିନେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଭଜା ହୋଇଥିବା ଆଳୁ, ସିଝା ଚଣା ଡାଲିକୁ ଆଡ୍ କରିବା ଆଉ ଏଇସବୁକୁ ଭଲ ଭାବରେ ମସଲା ସହିତ କଷିଦେବା। ଏଇସବୁକୁ ଆମେ ମିଡ଼ିୟମ ଫ୍ଲେମ୍ରେ କଷିବା। ମସଲା ସବୁ ଭଲ ଭାବରେ କଷି ହେଇସାରିଲା ପରେ ପୋଟଳକୁ ଆଡ୍ କରିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ପୋଟଳକୁ ମୁଁ ଡିପ୍ ଫ୍ରାଏ କରିଥିଲି, ସେଥିପାଇଁ ପୋଟଳକୁ ଲାଷ୍ଟରେ ଆଡ୍ କରିଛି। ଏବେ ଏଥିରେ ଆମେ ଆଡ୍ କରିବା ଗରମ ପାଣି। ଥଣ୍ଡା ପାଣିର ବ୍ୟବହାର କରିବା ନାହିଁ। ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ତାହେଲେ ପାଣି ଦରକାରୀ ମାତ୍ରାରେ ଆଡ୍ କରନ୍ତୁ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ ଫ୍ଲେମ୍ରେ 5ରୁ 8 ମିନିଟ୍ ଯାଏଁ କୁକ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ଆଳୁ ପୋଟଳକୁ ଆଗରୁ ଫ୍ରାଏ କରିଦେଇଥିଲେ, ସେଥିପାଇଁ ଅଧିକ ସମୟ କୁକ୍ କରିବାନି। 5ରୁ 8 ମିନିଟ୍ ପରେ ଢାଙ୍କୁଣୀ କାଢ଼ିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ, କସୁରୀ ମେଥି ଆଉ କଟା ଧନିଆ ପତ୍ର ଆଡ୍ କରିବା। ମୁଁ ଏଠି ଲୁଣ ଲାଷ୍ଟରେ ଦେଇଥିଲି, କାରଣ ଗ୍ରେଭି ହିସାବରେ ଲୁଣର ମେଜରମେଣ୍ଟ ଠିକ୍ ରହିବା ନିହାତି ଦରକାର, ଯାହାଫଳରେ ତରକାରୀ ଲୁଣିଆ ହେବନି। ଏବେ ଏସବୁକୁ ମିକ୍ସ କରିନେବା ଆଉ ଏଠି ଆମର ରେଡି ହେଇଗଲା ଶ୍ରାବଣ ମାସ ସ୍ପେଶାଲ ଆଳୁ ପୋଟଳ ତରକାରୀ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବ ଆଉ ଗୋଟେ ଟେଷ୍ଟି ରେସିପି ସହିତ। ସେହି ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।